ତ ହ୍ୟାଲୋ ସାଙ୍ଗମାନେ, ଏଇଟା ଟିକେ ଲେଟ୍ରେ ପକେଇଛି ଭିଡ଼ିଓଟା। ତ ଏଇ ଭିଡ଼ିଓଟା ହେଉଛି ମାଣବସାର। ପ୍ରଥମେ ଏଠି ମୁଁ ଦେଖିପାରୁଥିବେ ପୁର ପ୍ରସ୍ତୁତ କରିଦେଇଛି, ନଡ଼ିଆ ପୁର। ଦେଖିପାରୁଥିବେ, ପ୍ରଥମେ ନଡ଼ିଆ, ଗୁଜୁରାତି ଆଉ ଗୁଡ଼ ପକେଇକି ତାର ଗୋଟେ ଭଲ ପେଷ୍ଟ କରିଦେଲି। ଦେନ୍ ଏଠି ଗୁଡ଼ ଆଉ ପାଣିକୁ ଏମିତି ମେଲ୍ଟ କାରାମେଲ୍ କରାହେଉଛି, ଜାଣିଥିବେ ତ। ତାକୁ ଭଲ ଭାବରେ ମୁଁ ଏଠି ମିଶାଉଛି। ଭଲ ମିଶି ସାରିଲା ପରେ ସେଥିରେ କିଛି ଲୁଣ ପଡ଼ିଲା। ଦେନ୍ ଏଠି ପ୍ରଥମେ କାନ୍ତି ପିଠା ପାଇଁ, ମୁଗ କାନ୍ତି ପାଇଁ ମୁଗର ପେଷ୍ଟ ଯେଉଁଟା ଥିଲା, ମୁଗ ପୂର୍ବ ରାତିରୁ ବତୁରା ହେଇଥିଲା, ତ ଏଠି ପକାଇ ଦିଆହେଉଛି। ଦେନ୍ ତାକୁ ଗୋଳା ହେଉଥିଲା ମୁଗ କାନ୍ତି ପାଇଁ। ଯେ ଭଲସେ ଗୋଳେଇବାକୁ ପଡ଼ିବ, ଅଦରୱାଇଜ୍ ଏଇଟା ଯଦି ଟାଣ ଟାଣ ରହିଯିବ ତ ଛାଣିଲା ବେଳେ ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିରେ ଟିକେ ଚାଉଳ ଚୁନା ପଡ଼ିଗଲା, କାରଣ ମାନେ ବାଇଣ୍ଡିଙ୍ଗଟା ତା'ର ଭଲ ଆସିବ। ଏଠି ମୁଗ କାନ୍ତି ପାଇଁ ହେଇଗଲା, ତାକୁ ମୁଁ ସେଟ୍ କରିଦେଲି। ଦେନ୍ ଏଠି ଅଟା ଆଉ ସୁଜିର ଗୋଟେ do ବନେଇବା ପାଇଁ ତାକୁ ଭଲ ଭାବେ ନେଇକି ତାକୁ ଗୋଳା ଯାଉଛି। ଅଟା, ସୁଜି, ଅଳ୍ପ ଟିକେ ଚାଉଳ ପାଉଡ଼ର। ଦେନ୍ ଏଠି ଗୁଡ଼ ଗରମ ହେଇଯାଇଥିଲା, ତାକୁ ପକେଇକି ତାର ଗୋଟେ do ପ୍ରସ୍ତୁତ କରାହେଲା। ଦେନ୍ ଏଇଟା ଚାଲିଲା ତାକୁ ପାଇଁ ପୁର ପ୍ରସ୍ତୁତ କରାହେଉଥିଲା। ଛୋଟ ଛୋଟ ଆରିସା ପିଠା, ବରା ପ୍ରସ୍ତୁତ ହେଇଯାଇଥିଲା। ତ ଏଇ ସମୟ ଭିତରେ ମୁଁ ଯେଉଁ ଚିତା ପକାଇଥିଲି ଆପଣମାନଙ୍କୁ, ମୁଁ ମୋର ଚିତା ଦେଖାଉଛି। ଦାଣ୍ଡ ପଟେ ଏଇସବୁ ଚିତା ମୁଁ ପକାଇଥିଲି। ଚିତା ଗୁଡ଼ା କେମିତି ଲାଗୁଛି, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଭଳି ଭାବେ ସେଦିନ ତା ପୂର୍ବ ରାତିରେ ମୁଁ ଚିତା ପକାଇ ଦେଇଥିଲି। ମୋତେ ତ ଏଇ ଜାଗାଟା ବହୁତ ଭଲ ଲାଗିଥିଲା, ଏଣ୍ଟ୍ରାନ୍ସରେ ଯେଉଁଟା ମୁଁ ପକାଇଥିଲି। ଏଇଟା ଥିଲା ରୁମ୍ ଭିତରର। ଦେନ୍ ଏଇଟା ଥିଲା ଠାକୁର ଘରକୁ ଯିବା ପୂର୍ବର। ଏଇ ପଦ୍ମ ଫୁଲଟି ମୁଁ ତା ପୂର୍ବ ରାତିରେ ପକାଇଥିଲି। ଦେନ୍ ଆଉ ଯେଉଁ ବଳକା ଥିଲା do, ତାକୁ ମୁଁ ଏଠି ନେଇକି ଛାଣି ଦେଇଛି। ନଡ଼ିଆ ପୁର ପିଠା। ତ ଯେହେତୁ ଏତେ କାମ ବ୍ୟସ୍ତତାରେ ମୁଁ ଆଉ ସବୁ ଜିନିଷର ଭିଡ଼ିଓ ନେଇପାରିନି, ଯାହା ଯେତିକି ମୋ ହିସାବରେ ହେଇଛି ମୁଁ ନେଇଛି। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ମନେ ପକାଇକି। ତ ଏଇଭଳି ଭାବେ ମୁଁ ପିଠା ଛାଣିଥିଲି।